ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଦିନରେ ସମ୍ବଲପୁର ଜିଲ୍ଲା ସଟ୍ଡାଉନ୍ ରହିବ। ଜିଲ୍ଲା ପ୍ରଶାସନର ନୂତନ ଗାଇଡ୍ଲାଇନ୍ରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଅଗଷ୍ଟ ମାସର ପ୍ରତ୍ୟେକ ସପ୍ତାହ ଶନିବାର ଓ ରବିବାର ସଟ୍ଡାଉନ୍ ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଜାରି କରିଛି। ଏ ଭିତରେ ଆସନ୍ତା 23 ତାରିଖ ରବିବାର ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ ପର୍ବ ରହିଛି। ତେବେ ସେହିଦିନ ମଧ୍ୟ ସଟ୍ଡାଉନ୍ ରହିବ ବୋଲି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଏହାକୁ ବିରୋଧ କରୁଛନ୍ତି ସମ୍ବଲପୁରର ବିଭିନ୍ନ ସଂଗଠନ ସହ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଓ ସହରବାସୀ। ଏହି ୱିକେଣ୍ଡ ସଟ୍ଡାଉନ୍ରେ 22 ଓ 23 ଶନିବାର ଓ ରବିବାରକୁ କୋହଳ କରିବାକୁ ଦାବି କରିଛନ୍ତି। ନୂଆଖାଇର ପୂର୍ବ ଦିନ ଶନିବାର ଜିଲ୍ଲାବାସୀ ବଜାରରେ କିଣାବିକା କରିବା ସହ ନୂଆଖାଇ ପର୍ବ ପାଇଁ ପ୍ରସ୍ତୁତି କରାଯାଇଥାଏ ବୋଲି କହିଛନ୍ତି। ଲୋକମାନେ ତ 23 ତାରିଖ ନୂଆଖାଇ ଦିନ ହେନ୍ତେଇ ଘରେ ରହିବେ। ନୂଆଖାଇ ଦିନ ତ ଆମେ କେହି ନାଇ ବାହାରୁ, ମାଆଙ୍କର ଦର୍ଶନ କରୁଛୁ ନୂଆଖାଇ କିରି, ଲେକିନ ଯେହେତୁ ଏଥର ମନ୍ଦିର ବନ୍ଦ ଅଛେ ସେ ତ ଆମେ ଯାଇ ନାଇ ପାରୁ, ଭେଟଘାଟ ତ ଏଇ ବର୍ଷ ହେଇ ନାଇ ପାରେ, ସେ ସବୁ ଆମେ ମାନୁଛୁ। କମ୍ ସେ କମ୍ ସଟ୍ଡାଉନ୍ କରିକିରି ଆମର ସେଣ୍ଟିମେଣ୍ଟ କେ କୁଠାରଘାତ ନାଇ କରୁ। ନୂଆଖାଇ ଦିନ ସଟ୍ଡାଉନ୍ ଏଇଟା ଶୁଣିଲେ ଗୋଟେ ଖରାପ ଲାଗୁଛେ। ଆମର ଅନୁରୋଧ ରହିବା ଜିଲ୍ଲାପାଳ ମହୋଦୟଙ୍କୁ, ସରକାରୀ ଅଫିସର ଯେନ୍ମାନେ ଅଛନ୍, 22 ତାରିଖ 23 ତାରିଖ ଅଗଷ୍ଟ ଦୋକାନ ବଜାର ଖୋଲା ରହୁ, ନୂଆଖାଇରେ ସହଯୋଗ କରୁ, ପୁରା ଆମେ ସବୁ କଟକଣା ମାନିକିରି ଖରିଦି ବସି କରିବୁ, ଦୋକାନ ବଜାର ଯିମୁ, ନୂଆଖାଇ ମାନବୁ, ଏଇଟା ମୋର ଆପଣଙ୍କୁ ଅନୁରୋଧ। ଆପଣ ଯଦି ବନ୍ଦ କରବେ ତ ଆହୁରି ବହୁତ ଭିଡ଼ ହେବା ଶୁକ୍ରବାର ତା ଆଗ ଦିନ 21 ତାରିଖ ଆଉ 23 ତାରିଖ ଦିନ କଟକଣା ଅଛି। ଆପଣ 22 ତାରିଖ ସଟ୍ଡାଉନ୍ 22 23 କେ ନାଇଁ କରିକରି ଆପଣ ଅନ୍ୟ କୌଣସି ଦିନ ରଖାଯାଉ କଟକଣା, ତ ସମସ୍ତେ ପଶ୍ଚିମ ଓଡ଼ିଶା ଖୁସି ହେବେ। ଆଉ ଜିଲ୍ଲାପାଳଙ୍କୁ ଆଉ ସମସ୍ତ ପ୍ରେସ୍ ଆଉ ଡିଜିଟାଲ ମାଧ୍ୟମରେ ଆପଣମାନେ ଯଦି ସମଲେଶ୍ୱରୀ ମନ୍ଦିରର ଡିଜିଟାଲ ଦର୍ଶନ କରିପାରେ ତ ପଶ୍ଚିମ ଓଡ଼ିଶାବାସୀ ବହୁତ ଉପକୃତ ହେବେ। ସେପଟେ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାମାନଙ୍କରେ ମଧ୍ୟ 22 ଓ 23 ତାରିଖ ସଟ୍ଡାଉନ୍ କୋହଳ କରାଯାଉ ବୋଲି ଦାବି କରିଛନ୍ତି। ତେବେ ଚଳିତ ବର୍ଷ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀ ମନ୍ଦିର ନୂଆଖାଇ ସମୟରେ ବନ୍ଦ ଥିବାବେଳେ ଭକ୍ତ ଦର୍ଶନ କରିପାରିବେ ନାହିଁ। ପ୍ରଶାସନ ନୂଆଖାଇ ଦିନରେ ସମଲେଶ୍ୱରୀ ମନ୍ଦିରକୁ ସିଧା ପ୍ରସାରଣ କଲେ ଭକ୍ତ ଦର୍ଶନ କରିବେ ବୋଲି ଦାବି କରିଛନ୍ତି। ତେବେ ଅନ୍ୟ ବର୍ଷ ଭଳି ଏଥର ମଧ୍ୟ ମନ୍ଦିର ଭିତରେ ପୂଜାପାଠ ରୀତିନୀତି ଅନୁସାରେ ହେବ, କିନ୍ତୁ ଭକ୍ତ ଦର୍ଶନ କରିପାରିବେ ନାହିଁ ବୋଲି ମୁଖ୍ୟ ପୂଜକ କହିଛନ୍ତି। ଆମର ପୂଜାପାଠ ବିଧିବିଧାନ ବୋଇଲେ ଯେନ୍ତା ଆମେ କରୁଛୁ ସବୁ ବର୍ଷ, ଆମର ସେନ୍ତା ପୂଜାପାଠ ହେବା, ରୀତିନୀତି ଅନୁସାରେ ହେବା, ଯଦି କିଛି ଅସୁବିଧା ନହେବ ଆମକୁ। କିନ୍ତୁ ଅସୁବିଧା ଏଇଟା ହେଉଛି, ଲୋକମାନେ ବି ଆରାମସେ ଘରେ ଦେଖିପାରିବେ ଟିଭିରେ, ଅସୁବିଧା କିଛି ନାହିଁ, ହେଲେ ଆମକୁ ଗୋଟେ ଘିନା ପିନା କରିବା ଟିକେ ଅସୁବିଧା ହେବା। ଆଉ ଆମର ଜିଲ୍ଲାପାଳ ଯଦି ଏ ଦିନଟା ସଟ୍ଡାଉନ୍ଟା ଯଦି ଉଠେଇ ଦେଲେ ବହୁତ ଭଲ ହେଲେ ଆମେ ଭାବୁଛୁ। ଏହି ନିଷ୍ପତ୍ତିକୁ ନେଇ ତୁରନ୍ତ ପଶ୍ଚିମ ଓଡ଼ିଶାରେ ସମସ୍ତ ଜିଲ୍ଲାରେ ଲାଗୁ କରାଗଲି ପଶ୍ଚିମ ଓଡ଼ିଶାବାସୀ ଠିକ୍ ଭାବେ ନୂଆଖାଇ ପର୍ବ ପାଳନ କରିବେ ବୋଲି କହିଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ୍ ରୋହିତ ସିଂଙ୍କ ସହ ମଳୟ ଭୁଇଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।